ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଦହି ପଖାଳ ରେସିପି ତିଆରି କରିବି। ଚାଲନ୍ତୁ ଆରମ୍ଭ କରିବା। ଦହି ପଖାଳ ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଦହି ପଖାଳ ପାଇଁ ମୁଁ ଏଠି କାଲିର ଉଷୁନା ପଖାଳ ନେଇଛି। ସେଥିରେ ମୁଁ ଗୋଟେ ଗିନା ତୋରାଣି ଦେଇଦେଉଛି। ତାପରେ ଏଥିରେ ଗୋଟେ ଗିନା ଦହି ଦେଇ ଗୋଳେଇ ଦେଉଛି। ତାପରେ ଏଥିରେ ଛେଚା ଅଦା, କୋରା କଞ୍ଚା ଆମ୍ବ, 2ଟି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭଲ ବାସ୍ନା ପାଇଁ ଲେମ୍ବୁ ପତ୍ର ପକାଇ ଦେଉଛି। ତାପରେ ଛୁଙ୍କ ପାଇଁ ଗୋଟେ କଢ଼େଇରେ ସୋରିଷ ତେଲ, ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ଦହି ପଖାଳ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ତିଆରି ହେଇଯାଇଛି ଦହି ପଖାଳ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।